ହାଇ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ପୁଣି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣଙ୍କୁ ୱେଲକମ୍ କରୁଛି। ଆଉ ଜାଣିଥିବେ ଆପଣ, ମୁଁ କାଲି ଗୋଟେ ଭିଡ଼ିଓ ଅପଡେଟ୍ କରିଥିଲି କି କ'ଣ ଆମର ଯେଉଁ 10% ରିଜର୍ଭେସନ୍ ଥିଲା ପୁଅ ପିଲାମାନଙ୍କ ପାଇଁ, ସେଇଟା ଆଉ ବର୍ତ୍ତମାନ ପାଇଁ ଏବେ ନାହିଁ। ପୁଅ ପିଲା ଝିଅ ପିଲା ଯିଏ ବି ଅଧିକା ରାଙ୍କ ରଖୁଛି ସିଏ କ'ଣ ହେବ ନା ସିଏ ସିଲେକ୍ସନ୍ ପାଇବ, ଠିକ୍ ଅଛି। ତ ଏ ବିଷୟରେ ମୁଁ କହିଥିଲି ଆପଣଙ୍କୁ ଗୋଟେ କନଫର୍ମେସନ୍ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ତ ଆଜିର ଏଇ ଯେଉଁ ଭିଡ଼ିଓଟି ଆମର ଏଇ କନଫର୍ମେସନ୍ ଉପରେ ହେବ। ମୁଁ ମଧ୍ୟ ନର୍ସିଂର ଯେଉଁ ବୋର୍ଡର ମେମ୍ବର ଅଛନ୍ତି ତାଙ୍କ ସାଙ୍ଗରେ ବି ମଧ୍ୟ କଥା ହେଇଛି, ଆପଣଙ୍କୁ ତାର ମଧ୍ୟ କଲ୍ ରେକର୍ଡିଂ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସବୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି କ୍ୱାରି ଅଛି ବା କିଛି କ୍ୱେଶ୍ଚିନ୍ ଅଛି, ତଳେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ୍ର, ସେଠି ଯାଇ ଆପଣ ଆମକୁ ଜଏନ୍ କରିପାରିବେ। ଆଉ ଆମକୁ କିଛି ବି କ୍ୱେଶ୍ଚିନ୍ କିଛି ବି କ୍ୱାରି ଆପଣଙ୍କର ଅଛି ପଚାରିପାରିବେ। ତ ଠିକ୍ ଅଛି, ତ ଆପଣମାନେ ଯେକୌଣସି କୋର୍ସ ପାଇଁ ଆପ୍ଲାଏ କରିଥାନ୍ତୁ ନା କାହିଁକି, ଆଉ ନର୍ସିଂରେ ଆମର କ'ଣ ନା 90% ଯେଉଁ ଆପଣଙ୍କର ଥାଏ ଫିମେଲ୍ ସିଟ୍, ଆଉ 10% ଥାଏ ପୁଅ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ସିଟ୍, ସେ ସୁବିଧା ଆଉ ଆମର ନର୍ସିଂରେ ଉପଲବ୍ଧ ନାହିଁ। ତ ଦେଖନ୍ତୁ, ମୁଁ ଯେଉଁ କହିଥିଲି କ'ଣ ନା ଆମର ଯେଉଁ ରିଜର୍ଭେସନ୍ରେ ଏ ବର୍ଷ ପ୍ରୋସ୍ପେକ୍ଟସ୍ରେ କିଛି ବି ଦେଇନାହିଁ, କ'ଣ ଦ୍ୟାଟ୍ ଇଜ୍ ଆମର 10% ମେଲ୍ ପିଲାମାନଙ୍କ ପାଇଁ ବୋଲି, ଠିକ୍ ଅଛି। ତ ମୁଁ କ'ଣ କଲି ନା ଯେଉଁ ଆମର ହେଲ୍ପଲାଇନ୍ ନମ୍ବର ଅଛି ସେଥିରୁ କଲ୍ କରିକି ବୁଝିଛି, ଆଉ ବି ବହୁତ ଜାଗାରୁ ବୁଝିଛି କି କ'ଣ ଆମର ଏଇ ବର୍ଷଠୁ ବା 2022-23 ଆମର ଯେଉଁ ଇୟର୍ ଅଛି କାଉଣ୍ଟିଂ ଇୟର୍, ତ 2022-23 ଇୟର୍ ପରଠୁ ଯାହା ବି ହେବ ଆମର ଏଥିରେ ଆଉ 10% ରିଜର୍ଭେସନ୍ ପୁଅ ପିଲାମାନଙ୍କ ପାଇଁ ରହିବନି। ତ ଯଦି ବି ଜଣେ ପୁଅ ପିଲା ଅଧିକା ମାର୍କ ରଖୁଛି ଦେନ୍ ସିଏ କ'ଣ ହେବ ନା ସିଏ ସିଲେକ୍ସନ୍ ପାଇବ, ଯେମିତି ଆମର କଲେଜରେ ହୁଏ, ଯେମିତି +2ରେ ହୁଏ +3ରେ ହୁଏ, ସେଥିରେ କ'ଣ କିଛି ରିଜର୍ଭେସନ୍ ଥାଏ କି ସେଥିରେ କିଛି ରିଜର୍ଭେସନ୍ ନଥାଏ। ଯେହେତୁ +2 +3ରେ କ'ଣ ହେବ ନା ଯେଉଁ ଭଳି ଭାବେ ଜଣେ ହାଏଷ୍ଟ ପରସେଣ୍ଟେଜ୍ ରଖିଛି ସିଏ ମେଲ୍ ହେଇଥାଉ ବା ଆମର ଫିମେଲ୍ ହେଇଥାଉ, ତ ସିଏ ସିଲେକ୍ସନ୍ ହେଉଛି। ତ ସେଇଭଳି ଭାବେ ଏଠି କ'ଣ କରିଦେଇଛି ନା ଆପଣଙ୍କର ମେଲ୍ ହେଇଥାନ୍ତୁ ବା ଫିମେଲ୍ ହେଇଥାନ୍ତୁ ଆପଣଙ୍କ ପାଇଁ ସେମିତି ବି କିଛି ରିଜର୍ଭେସନ୍ ନାହିଁ। ତ ଆମର ଆଗରୁ ଯେଉଁଭଳି ଭାବେ ରିଜର୍ଭେସନ୍ ଯେମିତି SC/ST ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଗ୍ରୀନ୍ କାର୍ଡ଼ ହୋଲ୍ଡର ଆଉ ଏକ୍ସ-ସର୍ଭିସମ୍ୟାନ୍ ଯେମିତି ପାଉଥିଲେ ସେମିତି ରିଜର୍ଭେସନ୍ ପାଇବେ, କିନ୍ତୁ ଆମର ଯେଉଁ ଫିମେଲ୍ମାନଙ୍କ ପାଇଁ 90% ରିଜର୍ଭେସନ୍ ଥିଲା, ଆଉ ମେନ୍ଲି ପୁଅ ପିଲାମାନଙ୍କ ପାଇଁ କେତେ ଥିଲା ନା 10% ରିଜର୍ଭେସନ୍, କିନ୍ତୁ ସେଇଟାକୁ ଏବେ କ'ଣ ହେଇଛି ନା ଓମିଟ୍ ହେଇଯାଇଛି ବା ଆମର ଯେଉଁଟାକି ଇରେଜ୍ ହେଇଯାଇଛି, ସେଇଟା ଆମର ଆଉ ନାହିଁ ନର୍ସିଂ କୋର୍ସରେ। ଯେଉଁଟାକି ଏବେ କ'ଣ ହେବ ନା ଯିଏ ହାଏଷ୍ଟ ରାଙ୍କ ରଖିବ ସିଏ ହିଁ ପାଇବ କ'ଣ ନା ସିଟ୍ ପାଇବ। ତ ଏଇଭଳି ଭାବେ ଆମର ଯେମିତି କଲେଜ ସିଲେକ୍ସନ୍ ହେଉଥିଲା ଏଇଭଳି ଭାବେ ଆମର ସିଲେକ୍ସନ୍ ଏବେ ହେବ ପ୍ରୋସିଜିଓରରେ, କିନ୍ତୁ ଏବେ ଏଠି କ'ଣ ହେଲା ନା ଆଗରୁ କ'ଣ ହେଉଥିଲା ନା କେବଳ ଫିମେଲ୍ମାନଙ୍କ ଭିତରେ କ'ଣ ହେଉଥିଲା ନା ଆମର ଫିମେଲ୍ମାନଙ୍କ ଭିତରେ କମ୍ପିଟିସନ୍ ହେଉଥିଲା, କାରଣ ଯେହେତୁ ମେଲ୍ ପିଲାମାନେ ବହୁତ କମ୍ ତାଙ୍କର ସିଟ୍ ଯାଉଥିଲା, କେବଳ ଫିମେଲ୍ ପିଲାମାନଙ୍କ ସହିତ ମାନେ ଖାଲି ଫିମେଲ୍ମାନଙ୍କ ଭିତରେ କମ୍ପିଟିସନ୍ ହେଉଥିଲା। ଏବେ କିନ୍ତୁ ଫିମେଲ୍ ଆଉ ମେଲ୍ ଭିତରେ ବହୁତ କମ୍ପିଟିସନ୍ ହେବ, କାରଣ ମେଲ୍ ପିଲା ବହୁତ ରାଙ୍କ ରଖିକରି ମଧ୍ୟ ସେମାନେ ଆମର ରାଙ୍କ ପାଇନଥାନ୍ତି ବା ଆମର ସିଟ୍ ପାଇନଥାନ୍ତି, କିନ୍ତୁ ଏବେ ଯିଏ ଅଧିକା ରାଙ୍କ ରଖୁଛି ବା ଯାହାର ଅଧିକା ପରସେଣ୍ଟେଜ୍ ମାର୍କ ରହୁଛି ଦେନ୍ ସିଏ ସିଲେକ୍ସନ୍ ପାଇବ, ଠିକ୍ ଅଛି। ଏଇଟା ଗୋଟେ କନଫର୍ମେସନ୍ ଭିଡ଼ିଓ, ମୁଁ ଆପଣଙ୍କୁ ବହୁତ ଜାଗାରୁ ଭିଡ଼ିଓ ନିଶ୍ଚିନ୍ତ ବୁଝିକିରି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନାଉଛି। କାଲି ଆପଣଙ୍କୁ କନଫର୍ମେସନ୍ କରିନଥିଲି, କିନ୍ତୁ ଆଜି ଆପଣଙ୍କୁ କନଫର୍ମେସନ୍ ସହ କହୁଛି କି ଏଇଟା ଆପଣଙ୍କ ପାଇଁ ଏ ଇୟର୍ରୁ ହେବାକୁ ଯାଉଛି। ତ ମୁଁ କାଲି ଆମର ଯେଉଁ ନର୍ସିଂର ଯେଉଁ ବୋର୍ଡ଼ ଅଛି ତାଙ୍କ ସହିତ ଥରେ କଥା ହେଲି, ସିଏ ବି କହିଲେ ଏଇଭଳି ଭାବେ ଆମର 10% ଆଉ କିଛି ବି ରିଜର୍ଭେସନ୍ ନାହିଁ, ଯିଏ ବି ହାଇଷ୍ଟ ରାଙ୍କ ରଖିବ ସିଏ ବି ପାଇବ। ତ ମୁଁ ତଥାପି କନଫର୍ମେସନ୍ ହେଇପାରିଲିନି କି ଏଇଟା ଏମିତି ସତରେ ହେଇଯିବ, କାରଣ ଆମର ଏ ବର୍ଷଠୁ ପୂର୍ବରୁ ଯାହା ବି ସବୁ ନର୍ସିଂ କାଉନ୍ସିଲ୍ ହେଇଛି ସବୁଥିରେ ଆମର 10% ରିଜର୍ଭେସନ୍ ଥାଏ। ତ ପୁଣି ଆଉଥରେ ବି ମୁଁ ତାଙ୍କୁ କଲ୍ କଲି, ପୁଣି ସେ ସେଇ କଥା କହିଲେ। ତ ଆପଣମାନେ ନିଶ୍ଚିନ୍ତ ଏ କଲ୍ ରେକର୍ଡିଂ ସବୁ ଭଲସେ ଶୁଣନ୍ତୁ, ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଯାହା ବି ଡାଉଟ୍ ଥିବ ନିଶ୍ଚିନ୍ତ କ୍ଲିୟର୍ ହେଇଯିବ, ଠିକ୍ ଅଛି। କୁହନ୍ତୁ। ହଁ, ମୁଁ କହିଲି କି ନର୍ସିଂ କ୍ୟାଣ୍ଡିଡେଟ୍ ଜଣେ କହୁଥିଲି। ଆଜ୍ଞା। ନର୍ସିଂ କ୍ୟାଣ୍ଡିଡେଟ୍ ଜଣେ କହୁଥିଲି। ହଁ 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 କୁହନ୍ତୁ। ହଁ, ମୁଁ କହିଲି ଏଥରକ ଆମର BSc ନର୍ସିଂ କୋର୍ସରେ ମେଲ୍ ଫିମେଲ୍ ରେସିଓ ସେମିତି କିଛି ଦେଇନି କି? ଆପଣ ରାଙ୍କ କେତେରେ ଅଛି? ରାଙ୍କ ଅଛି 129। ନାଇଁ ନାଇଁ, ମୋ କହିବାର କଥା କି ସବୁବେଳ ପାଇଁ ଆମର ମେଲ୍ ମାନଙ୍କ ପାଇଁ 10% ରିଜର୍ଭେସନ୍ ଥାଏ। ହଁ, ତ ଏଥିରେ ମାନେ ଏଇ ଯୋଉ ଇୟରରେ ସେମିତି କିଛି ରିଜର୍ଭେସନ୍ ଦେଇନାହିଁ। ଆମର ଯୋଉ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବି ବାହାରିଛି ସେଥିରେ ବି ଆମର ୟୁଆର୍ ମେଲ୍ ଦେଖାଏ, ୟୁଆର୍ ଫିମେଲ୍ ଦେଖାଏ, ଏସ୍ସି ମେଲ୍ ଦେଖାଏ, ଏସ୍ସି ଫିମେଲ୍ ଦେଖାଏ, ସେମିତି ସବୁ ଶୋ କରେ। ତ ଆମର ଯୋଉ ପ୍ରୋସ୍ପେକ୍ଟସ୍ରେ ରିଜର୍ଭେସନ୍ରେ ବି 10% ମେଲ୍ ମାନଙ୍କର କିଛି ରିଜର୍ଭେସନ୍ ବି ଲେଖିନି, ତ ସେଟା କ'ଣ କେମିତି ହବ ଜାଣିଛନ୍ତି? ଆଜ୍ଞା ଆଜ୍ଞା। ହ୍ୟାଲୋ। ଆଜ୍ଞା ସାର୍, ନମସ୍କାର। ନମସ୍କାର ଆଜ୍ଞା। ମୁଁ କହିଲି ସାର୍, ଆମର ଯୋଉ 10% ରିଜର୍ଭେସନ୍ ଥାଏ ପୁଅ ପିଲାମାନଙ୍କ ପାଇଁ? ନାଇଁ ନାଇଁ, ସେସବୁ କିଛି ନାହିଁ, ଏଥର ଅଛି କିଛି।
ନାଇଁ ନାହିଁ ବୋଲି ମୁଁ ସେ କଥା ପଚାରୁଛି ଆପଣଙ୍କୁ। ନାଇଁ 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 କିଛି ନାଇଁ। ହ୍ୟାଲୋ ଆଜ୍ଞା ସାର୍ ନମସ୍କାର। ହଁ ମୁଁ ମ୍ୟାଡମ୍ କହୁଥିଲି କି ଆମର ଯୋଉ ଏବେ ବିଏସ୍ସି ନର୍ସିଂ ଆମର ଯୋଉ ନର୍ସିଂ କାଉନସିଲ୍ ହଉଛି GNM ବିଏସ୍ସି ନର୍ସିଂ ଯାହା ବି ସବୁ କୋର୍ସ ହଉଛି ତାଙ୍କର ଏବେ ଆମର ଆଗରୁ ଆମର ଥାଏ ନା 10% ରିଜର୍ଭେସନ ପୁଅ ପିଲାମାନଙ୍କ ପାଇଁ ଆଜ୍ଞା ଆଜ୍ଞା ମୁଁ କହିଲି ଏବେ ତାହେଲେ ମାନେ ଯୋଉ ଅନୁସାରେ ଯିଏ ହାଇଷ୍ଟ ରାଙ୍କ ରଖିବ ତାହେଲେ ସେଇ ଅନୁସାରେ ହିଁ ପାଇବ। ମୁଁ କହିଲି ଏଥିପାଇଁ ତ କିଛି ସେମିତି ଅପଡେଟ୍ ଆସିନି ନା କଣ କେମିତି ମାନେ ଖାଲି ଟିକେ କହିବେ କି ଅପଗ୍ରେଡେସନ ହବ ଆପଣଙ୍କର ଯେତେବେଳେ 14 ତାରିଖ ଲିଷ୍ଟ ଆସିବ ହବ ସେତେବେଳେ ହେଇପାରିବ। ଆଜ୍ଞା ଆଜ୍ଞା ସାର୍ ଆଜ୍ଞା ମ୍ୟାଡମ୍ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ମ୍ୟାଡମ୍। ତ ଏଇଭଳି ଭାବେ ଆମର ଏଇ ଇୟରରେ ସିଲେକ୍ସନ୍ ହେବାକୁ ଯାଉଛି। ଆପଣମାନେ ତ ନିଶ୍ଚିତ ରେକର୍ଡିଂ ସବୁ ଶୁଣିଯାଇଥିବେ ଭଲସେ ଆଉ ନିଶ୍ଚିନ୍ତ ଭଲସେ ବୁଝିଯାଇଥିବେ ଠିକ୍ ଅଛି। ତ ଆପଣମାନେ ଯଦି ଆପଣଙ୍କର ହାଇଷ୍ଟ ରାଙ୍କ ରହୁଛି ମେଲ୍ ପିଲା ରଖିଥାନ୍ତୁ ବା ଫିମେଲ୍ ପିଲା ରଖିଥାନ୍ତୁ ଆପଣଙ୍କର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ ଆପଣ ସିଲେକ୍ସନ୍ ପାଇବେ ଠିକ୍ ଅଛି। ତ ମେଲ୍ ଫିମେଲ୍ ଆଉ ସେମିତି କିଛି ବି ଆପଣଙ୍କର ରିଜର୍ଭେସନ୍ ନାହିଁ କାରଣ ଫିମେଲ୍ମାନଙ୍କ ପାଇଁ 90% ରିଜର୍ଭେସନ୍ ରହିଯାଉଥିଲା ତ ଯେଉଁଟାକି ଫିମେଲ୍ମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଥିଲା କିନ୍ତୁ ଏବେ କ'ଣ କରିଛି ନା କିଛି ବି ସେମିତି ରିଜର୍ଭେସନ୍ ନାହିଁ। ମେଲ୍ ଫିମେଲ୍ ଯିଏ ବି ହାଇଷ୍ଟ ରାଙ୍କ ରଖିବ ବା ଅଧିକା ରାଙ୍କ ରଖିବ ସିଏ ଆମର କ'ଣ ହବ ନା ସିଲେକ୍ସନ୍ ପାଇବ ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ ମାନେ ପାଖାପାଖି ଯେତେ ଆମର ନର୍ସିଂ କୋର୍ସ ଆରମ୍ଭ ହୋଇଛି ସେତେ ବର୍ଷଠୁ ଆମର ଝିଅ ପିଲା 90% ତାଙ୍କର ରିଜର୍ଭେସନ୍ ପୁଅ ପିଲାଙ୍କ ପାଇଁ 10% ରିଜର୍ଭେସନ୍ ଥାଏ କିନ୍ତୁ ଏ ବର୍ଷ ସବୁଠୁ ମାନେ ଗୋଟେ ଐତିହାସିକ ନିଷ୍ପତ୍ତି ଆମର ନେଇଛି କ'ଣ ନା ନର୍ସିଂ ବୋର୍ଡ। ମୁଁ ତାଙ୍କ ସହିତ ବି ଭଲସେ ପୁରା କଥା ହେଇଛି ଆପଣମାନେ ନିଶ୍ଚିନ୍ତ ରେକର୍ଡିଂରୁ ନିଶ୍ଚିନ୍ତ ବୁଝିପାରିଥିବେ। ତ ଆଜି ପାଇଁ ଏତିକି ଆପଣଙ୍କ ପାଇଁ ଅପଡେଟ୍। ଯଦି ଆପଣଙ୍କର କିଛି ବି ରିଗାର୍ଡିଂ ଡାଉଟ୍ ଅଛି ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକରି ଆମକୁ ପଚାରିପାରିବେ ତାହେଲେ ଆମ ତଳେ ଆମର ନମ୍ବର ଦିଆଯାଇଛି ସେଠି ବି ମଧ୍ୟ ଆମକୁ ନେସେସରି କଲ୍ କରି ବୁଝିପାରିବେ। ଆଉ ହଁ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ ଆପଣ ମଧ୍ୟ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ ମୁଁ ଆପଣଙ୍କର ନିଶ୍ଚୟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି କି ଆପଣଙ୍କର ଯେତିକି ରାଙ୍କ ଅଛି ସେଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ସିଲେକ୍ସନ୍ ହେବ କି ନାହିଁ ଠିକ୍ ଅଛି ତ ଆପଣ ଆମ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ତାପରେ ଆମକୁ ସେଥିରେ ମେସେଜ୍ କଲେ ଆପଣଙ୍କର ନାଁ ଆଉ ଆପଣଙ୍କର କାଟାଗୋରି ୱାଇଜ୍ ରାଙ୍କ କେତେ ଅଛି ଆପଣମାନେ ମେସେଜ୍ କରନ୍ତୁ ତ ମୁଁ ନିଶ୍ଚିନ୍ତ ଆପଣଙ୍କର ମେସେଜ୍କୁ ପାଇଲା ପରେ ବା ପଢ଼ିଲା ପରେ ଆପଣଙ୍କର ନିଶ୍ଚିନ୍ତ ରିପ୍ଲାଏ ଦେବି କି ଆପଣଙ୍କର ସେତିକି ଯେଉଁ ଯେତିକି ରାଙ୍କ ଅଛି ସେତିକିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ସିଟ୍ ମିଳିବ କି ନାହିଁ ବୋଲି ଠିକ୍ ଅଛି। ଆଉ ମଧ୍ୟ ଆପଣଙ୍କର ଯଦି କିଛି ଡାଉଟ୍ ଥାଏ ବା କିଛି କୋଶ୍ଚିନ୍ ଥାଏ ଆପଣ ଆମର ଯେଉଁ ନମ୍ବର ପ୍ରୋଭାଇଡ଼ ହେଇଛି ଆପଣଙ୍କୁ ସେ ନମ୍ବରରେ ଆପଣମାନେ ନେସେସରି କଲ୍ କରିକି ବୁଝିପାରିବେ ତ ଠିକ୍ ଅଛି। ଆଉ ଯଦି ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଯାଆନ୍ତୁ ଏଇଭଳି ଇଣ୍ଟରେଷ୍ଟିଂ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଠିକ୍ ଅଛି। ତ ବହୁତ ମାତ୍ରାରେ ସେୟାର୍ କରିଦିଅନ୍ତୁ ସବୁ ସାଙ୍ଗମାନଙ୍କ ସହିତ ତ ଠିକ୍ ଅଛି। ଆଜି ପାଇଁ ଏତିକି ଅପଡେଟ୍ ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ସହିତ। ତ ଆଜି ପାଇଁ ରହିଲି ଜୟ ଜଗନ୍ନାଥ।